ପିଲାମାନେ ଆଗରୁ ତମର ଯେହେତୁ କୋର୍ସ ସରିଯାଇଛି, ମାଧ୍ୟମିକ ପର୍ଯ୍ୟନ୍ତ କୋର୍ସ ସରିଯାଇଛି, ତେଣୁ ବ୍ୟାକରଣ ସବୁ ପଢ଼ାଉଛି, ମୂଳରୁ ବି ଆରମ୍ଭ କରୁଛି ବ୍ୟାକରଣ ଗୁଡ଼ିକ। ଆମେ ସେ ବ୍ୟାକରଣ ଗୁଡ଼ିକ ଭଲ ଭାବରେ ପଢ଼ିବା ଆଉ ଅଭ୍ୟାସ ମଧ୍ୟ କରିବା। ମୁଁ ଯାହା କହୁଛି ତାକୁ ମନ ଦେଇକି ଶୁଣିବା। ମୁଁ କାଲି ଜଣଙ୍କୁ ଛାଡ଼ି ଦେଇଥିଲି ବ୍ୟାକରଣର ଗୋଟେ ପାଠ କିଛି ପଢ଼େଇକି ଛାଡ଼ିଥିଲି। ଆଜି ଆମେ ପଢ଼ିବା କ'ଣ ନା ପଦ ପରିଚୟ। ଷଷ୍ଠ ଶ୍ରେଣୀର ଏ ହେଉଛି କାଳାଂଶ, ଷଷ୍ଠ ଶ୍ରେଣୀର ପଦ ପରିଚୟ। ସପ୍ତମ ଶ୍ରେଣୀ ପିଲାମାନେ ବି ଏହାକୁ ପଢ଼ିପାରିବା, ବି ଦେଖିପାରିବା, ଏହି ୟୁଟ୍ୟୁବ୍କୁ ଦେଖିପାରିବା। ପଦ ପରିଚୟ ଏଇଟା ହେଉଛି ଦୁଇ କ୍ଲାସ୍ ପାଇଁ, ଷଷ୍ଠ ଶ୍ରେଣୀ ପଢ଼ା ହେଲେ ବି ସପ୍ତମ ଶ୍ରେଣୀ ପାଇଁ ବି ଆବଶ୍ୟକ। ଷଷ୍ଠ ସପ୍ତମ ଶ୍ରେଣୀ ଦୁଇ ଜଣ ଦୁଇଟା ଶ୍ରେଣୀ ପାଇଁ ଇଏ କାଳାଂଶଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏହାକୁ ଭଲ ଭାବରେ ପଢ଼ିବା। ପ୍ରଥମେ ଆମେ ପଦ ପରିଚୟ ପଢ଼ିବା। ପଦ ପରିଚୟ କହିଲେ ଆମେ କ'ଣ ବୁଝନ୍ତି? ଆଗରୁ ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ କ'ଣ କୁହାଯାଉଥିଲା ନା ଅନ୍ୟ ରୂପେ ପ୍ରକାଶ କରିବାକୁ ତାକୁ ଭାଷାର ବ୍ୟବହାର କରିଥାଏ। ଆମେ ମନର ଭାବକୁ ଅଲଗା ଜଣଙ୍କ ନିକଟରେ ପ୍ରକାଶ କରିବାକୁ ହିଁ ଭାଷା କୁହାଯାଏ। ସେଭଳି ମନୁଷ୍ୟକୁ ପୁନର୍ବେ ପ୍ରକାଶନ ଉକ୍ତିକୁ ବାକ୍ୟ ମଧ୍ୟ କୁହାଯାଏ। ମନୁଷ୍ୟର ପ୍ରକାଶ କରିବାର ଉକ୍ତିଟା ଯଦି ସମ୍ପୂର୍ଣ୍ଣ ହୁଏ ତାହା ହେଉଛି ବାକ୍ୟ କୁହାଯାଏ। ଏ ବାକ୍ୟରେ ବିଭିନ୍ନ ଶବ୍ଦ ମଧ୍ୟରେ ଶୃଙ୍ଖଳିତ ଗଚ୍ଛିତ ଗ୍ରନ୍ଥିତ ହୋଇ ବକ୍ତାର ମନୋଭାବକୁ ପୂର୍ଣ୍ଣରୂପେ ପ୍ରକାଶ କରିଥାଏ। ଯେଉଁ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥାଏ ତାକୁ ପଦ କୁହାଯାଏ। ତାହେଲେ ପ୍ରଥମ ଆସିଲା ପଦ କାହାକୁ କୁହାଯାଏ? ଯେଉଁ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି ସେଗୁଡ଼ିକୁ କ'ଣ କୁହାଯାଏ ନା ପଦ କୁହାଯାଏ। ସେଇଭଳି ପଦ ହେଉଛି କ'ଣ? ଦେଖ ପିଲାମାନେ, ମୁଁ ଗୋଟେ ତୁମକୁ ଉଦାହରଣ ହେଉଛି, ପିଲାମାନେ ପୁରୀରୁ ବସ୍ରେ ଭୁବନେଶ୍ୱର ଗଲେ, ଏ ବାକ୍ୟଟା ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ହୋଇଛି। ତେଣୁ ପିଲାମାନେ ପୁରୀରୁ ବସ୍ରେ ଭୁବନେଶ୍ୱର ଗଲେ ଏଗୁଡ଼ିକ ଗୋଟିଏ ଗୋଟିଏ ଲେଖାଏଁ ହେଉଛି ପଦ ଅଟେ। ଏ ବାକ୍ୟରେ କେତୋଟି ପଦ ଅଛି ଆମେ ଗଣିବା। ପିଲାମାନେ ପୁରୀରୁ ବସ୍ରେ ଭୁବନେଶ୍ୱର ଗଲେ, ତାହେଲେ ପିଲାମାନେ ଗୋଟିଏ ପଦ, ପୁରୀରୁ ଗୋଟିଏ ପଦ, ବସ୍ରେ ଗୋଟିଏ ପଦ, ଭୁବନେଶ୍ୱର ଗୋଟିଏ ପଦ, ଗଲେ ଗୋଟିଏ ପଦ। ତାହେଲେ ଏ ବାକ୍ୟରେ ଆମେ କେତୋଟି ପଦ ପାଇଲେ? ପାଞ୍ଚଟି ପଦ ପାଇଲେ। ଏହା ହେଉଛି ଆମର ପଦ, ଏଇଗୁଡ଼ିକ ହେଉଛି ଆମର ପଦ। ତାହେଲେ ଆମେ ପଦ କାହା କୁହାଯାଏ, ପଦର ପରିଚୟ, ବାକ୍ୟର କେଉଁ କେଉଁ ଅଂଶ ପଦ ଆମେ ଜାଣିଗଲେ, ତାହେଲେ ଆମେ ଦ୍ୱିତୀୟରେ ପଢ଼ିବା ପଦର ଶ୍ରେଣୀ ବିଭାଗ। ବାକ୍ୟରେ ତାହେଲେ ଏଇ ଯେଉଁ ବାକ୍ୟଟି ମୁଁ କହିଲି ସେ ବାକ୍ୟରେ କେତୋଟି ପଦ ଅଛି ନା ପାଞ୍ଚଟି ଅଛି, ସେଭଳି ଆମେ ପଦର ଶ୍ରେଣୀ ବିଭାଗ କରିବା। ପଦକୁ କେତେ ଭାବରେ ବିଭକ୍ତ କରାଯାଇଛି, ବାକ୍ୟର ଯେତେ ପଦ ବ୍ୟବହୃତ ହେଲେ ନା କାହିଁକି ସମସ୍ତ ପଦକୁ ନ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପାଞ୍ଚଟି ଶ୍ରେଣୀରେ କ'ଣ କହିବି ନା ପିଲାମାନେ ପୁରୀରୁ ବସ୍ରେ ଭୁବନେଶ୍ୱର ଗଲେ, ଏଇଟା ପାଞ୍ଚଟି ପଦ ଅଛି। ତା ଦେହରୁ ତୁମର ବି ଆସୁଛି କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ, କେଉଁଟା ସର୍ବନାମ, କେଉଁଟା ଅବୟ, କେଉଁଟା କ୍ରିୟା, ଏ ଭିତରେ ବି ରହିଛି। ତେଣୁ ଆମେ ବାକ୍ୟର ଯେତେ ପଦ ବ୍ୟବହୃତ ହୋଇଥାଏ ସବୁ ପଦଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପାଞ୍ଚଟି ଶ୍ରେଣୀରେ ଯେଉଁ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ? ବିଶେଷ୍ୟ ବିଶେଷଣ, ସର୍ବନାମ ଅବୟ, କ୍ରିୟା ପଦ। ତାହେଲେ ପ୍ରଥମେ ହେଲା ବିଶେଷ୍ୟ ପଦ, ତାପରେ ହେଲା ବିଶେଷଣ ପଦ, ତାପରେ ଆସିଲା ସର୍ବ ଅବୟ ପଦ,
सर्वनाम पद क्रियापद क्रियापद सब सब शेष क्रिया हूँ कौन ना कार्य कर श्रेणी विभाग कले पदर श्रेणी विभाग कौन ना प्रथम हूँ विशेष पद द्वितीय हूँ विशेषण पद तृतीय हूँ अवय पद चतुर्थ हूँ सर्वनाम पद पंचम हूँ क्रियापद प्रकार भेद अच्छी पदर श्रेणी विभाग अच्छी पांचटी आम एक पांचटी क्लास सारे तेणु प्रथम हूँ आम प्रथम पढ़ा कौन ना विशेष पद प्रथम आम विशेष पद बोली पढ़ा से पद परिचय आम प्रथम विशेष पद पढ़ा विशेष पद कहले आम कौन बुझु जहाँ विषय कि गोटे नाम आवश्यक हुए एणु जो पद कौन नाम को बुझाए विशेष पद कमें जो कौन किसी गोटे कार्य करने को गले कि कम करने को गले जन को ना जन को ना धरिक आमको डाक पड़े आम गोटे खावाक गले माँ खावाक जा गोटे नाम धरिक डाक ए राम पाठ पढ़ाक जीवा राम गोटे नाम धरवाक डाकगले से जो आम जो नाम करवा विषय बा ना कौन करवा नाम देवा विषय को विशेष पद कहुए आम कह विषय कहवाक जा गोटे नाम आवश्यक हुए से नाम आवश्यक से नाम को ही विशेष पद कहुए जो पद कौन नाम को बुझाए विशेष पद कहुए प्रथम आम जानते विशेष पद क्या कहुए विशेष पद कौन ना कौन आम क्या कथा कहला बेले कौन गोटे नाम परिप्रकाश कर विशेष पद कहुए राम राम श्याम हरि राम दाम एम के नाम धरिकी कही नाम वाचक नाम को परिप्रकाश कराए ना विशेष कहुए कौन सी व्यक्ति नदी पहाड़ पर्वत ग्राम राज्य देश सहर हो पारे ये कौन सी देश हो पारे कौन सी जाति हो पारे कौन सी पर्वत भी हो पारे कौन सी ग्राम हो पारे कौन सी राज्य हो पारे पढ़वा विशेष श्रेणी विभाग से जो विशेष पद आम क्या पढ़ले विशेष श्रेणी विभाग कहले विशेष श्रेणी विभाग को पांच भाग में विभक्त कौन नाम संज्ञावाचक विशेष पद जाति वाचक विशेष पद वस्तुवाचक विशेष पद गुणवाचक विशेष पद क्रियावाचक विशेष पद आम नामवाचक नाम संज्ञावाचक विशेष पद क्या क्या कहला राम हरि गंगा श्याम दाम यतक नामवाचक अच्छी शब्द से गुड़क आम नामवाचक संज्ञावाचक विशेष पद कही था जातिवाचक विशेष पद क्या कहा जाए पर्वत वृक्ष मनुष्य देश युड़क हूँ गोटे गोटे जाति को बुझे पर्वत हुए जाति वृक्ष हुए जाति मनुष्य हुए जाति देश हुए जातिर नाम को बुझे तेणु यह हूँ जातिवाचक विशेष हूँ वस्तुवाचक विशेष वस्तुवाचक विशेष है कौन पथर सुना जल मटी ये सब गोटे गोटे वस्तु को बुझे तेणु यह हूँ गोटे कौन वस्तुवाचक विशेष से भाई गुणवाचक विशेष कहते ना गुणवाचक विशेष हूँ पांडित्य नर्मदा धैर्य उत्साह ज्ञान ये सब हूँ गोटे गोटे गुणवाचक विशेष सब बुझे आम केतक गुणवाचक विशेष भी कर क्लास पाठ पढ़ला बेले बुझे
ମା କହୁଥିବେ ଏଇ ପିଲାଟି ଆମର ବହୁତ ଶାନ୍ତ ସ୍ୱଭାବର, ସିଏ ହେଉଛି ତାର ଗୁଣକୁ ବୁଝେଇଲା, ସେ ହେଉଛି ତାର ଗୁଣବାଚକ ବିଶେଷ୍ୟ। ତାହେଲେ ଗୁଣବାଚକ ବିଶେଷ୍ୟ ହେଉଛି କେ ପାଣ୍ଡିତ୍ୟ, ନର୍ମଦା, ଧୈର୍ଯ୍ୟ ଆଉ ଉତ୍ସାହ, ଇଏ ହେଉଛି ତମର ଗୁଣବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହା କୁହାଯାଏ, ଗମନ, ଶୟନ, ଗାନ, ଭୋଜନ, ପଠନ ଇତ୍ୟାଦି ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଗୁଡ଼ିକ ଆମେ ଯାହାକୁ କରୁ, ଗମନ କରୁ, ଚାଲୁ, ଶୟନ କରୁ, ଶୋଉ, ଗାନ କରୁ, ଗାଉ, ଭୋଜନ କରୁ, ପାଠ ପଢ଼ୁ, ଏଗୁଡ଼ିକ ହେଉଛି ତମର କ୍ରିୟାବାଚକ ବିଶେଷ୍ୟ। ଆଜି ଆମେ ଏହି ବିଶେଷ୍ୟ ପଦର ଶ୍ରେଣୀ ବିଭାଗ ପଢ଼ିଲେ ପିଲାମାନେ ମନ ଦେଇ ଭଲ ଭାବରେ ପଢ଼ିବା ଆଉ ଶୁଣିବା ମଧ୍ୟ, ଆଉ ଯେଉଁଟାକୁ ଯିଏ ବୁଝି ନ ପାରିବ ତାକୁ ମଧ୍ୟ ମୋତେ ଫୋନ ମାଧ୍ୟମରେ ଜଣାଇବା। ଏହି କରୋନା ମହାମାରୀ ସମୟରେ ଆମେ ସମସ୍ତେ ସୁସ୍ଥ ରହିବା ଆଉ ସୁସ୍ଥ ନିରାମୟ କାମନା କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ଭଲରେ ଥାଅ ଆଉ ସୁସ୍ଥରେ ରୁହ, ଏତିକି ରହିଲି।